ନମସ୍କାର ଓଡ଼ିଶାବାସୀ, ମୁଁ ସତ୍ୟଜିତ। ମୁଁ ପୁଣି ମୋର ନ୍ୟୁ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ବାସ୍ତବରେ ଆଜିର ବିଷୟ, କେତେ ସ୍ୱାଭିମାନୀ ଓଡ଼ିଶାବାସୀ? ସତରେ କ'ଣ ଓଡ଼ିଆମାନେ ସ୍ୱାଭିମାନୀ, ନା ସ୍ୱାଭିମାନୀ ହେବାର ବାହାନା? ବଡ଼ ବିଚିତ୍ର। ଆଜି ଗୋଟେ ସୋସିଆଲ ମିଡ଼ିଆ ଫେସବୁକ୍ରେ ଗୋଟେ ଭିଡ଼ିଓ ଦେଖୁଥିଲି। ଭିଡ଼ିଓଟି ସେୟାର କରିଛନ୍ତି ଓଡ଼ିଶାର ଆଇରନ୍ ମ୍ୟାନ୍ କହୁଥିବା ସିଦ୍ଧାର୍ଥ ରାଉତରାୟ, ଯିଏକି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କର ପୁଅ। ସେ ନିଜର ନିର୍ବାଚନ ବା ନିଜ ମାମୁଁ ଘର କହୁଥିବା ନିମାପଡ଼ା ଅଞ୍ଚଳର କିଛି ଜାଗାକୁ ଯାଇକି ସେ ଦୃଶ୍ୟ ଦେଖାଉଥିଲେ। ଏହାକୁ ଦେଖି ମନରେ ଗୋଟେ ଭାବନା ଆସିଲା, ନାଇଁ, ମୋତେ କିଛି କହିବାକୁ ଦେବାକୁ ପଡ଼ିବ। ସ୍ୱାଭିମାନୀ ନାଁରେ ସମସ୍ତେ କାମ କରିବାରେ ବ୍ୟସ୍ତ। ଓଡ଼ିଶାକୁ ବଞ୍ଚେଇବା ନାଁରେ ବର୍ତ୍ତମାନ ଓଡ଼ିଶାକୁ ଭସା ଯାଉଛି। ଆଜି ମୋ ପ୍ରଭୁ ଭାରତ ବାହାର ଶୁଣ୍ଡି ପିଣ୍ଡା ହେଇ ବୁଲି ବୁଲି ଭିକ ମାଗିଲେ, କାହାକୁ ଦେଖାଗଲାନି। ଆମେ ବି ଯଦି କହିବୁ, ଆମେ ଜଗନ୍ନାଥ ଦ୍ରୋହୀ। ସେଥିପାଇଁ କିଛି ବି ମୁଁ କହୁନି। ସେ ଦୃଶ୍ୟରେ ଥାଏ ଯେ ଆମର ଯେଉଁ ମିଡ଼ିଆ ସବୁ ଦେଖାଉଛି, ଏ ଜାଗାରେ ଏଇଆ ଅଛି, ସେ ଜାଗାରେ ସେୟା ଅଛି, କିନ୍ତୁ ସବୁ ଭୁଲ। ନିଜର ସ୍ୱାର୍ଥ ପାଇଁ, ନିଜର ପଡ଼ିବା ଦେଖିବା ପାଇଁ ଏସବୁ ପ୍ରହସନ। ଓଡ଼ିଶାର ମିଡ଼ିଆ ଆଜି ଚାମଚା ପାଲଟିଛି। କିଛି ମିଡ଼ିଆ ବନ୍ଧୁ ବର୍ତ୍ତମାନ ସରକାରୀ କଳରେ ତାଙ୍କର କର୍ମ ଚାଲିଛି। ଆଉ କିଛି ଯେଉଁମାନେ ବି ବିରୋଧ କରୁଛନ୍ତି, ସେ ସୀମିତ ଭାବରେ ବିରୋଧ କରୁଛନ୍ତି। କିନ୍ତୁ ଆଜି ଯେଉଁ ଆଇରନ୍ ମ୍ୟାନ୍ ଯେଉଁ ନିମାପଡ଼ା ଜାଗାରେ ସେ ଭିଡ଼ିଓଟିକୁ ପୋଷ୍ଟ କରିଛନ୍ତି, ବହୁତ ହୃଦୟସ୍ପର୍ଶୀ। 1999 ମସିହାରୁ ଆଜି ପର୍ଯ୍ୟନ୍ତ ସେ ଲୋକଙ୍କ ପାଖରେ ଯାଇକି ସରକାର କି କୌଣସି ରାଜନେତା ପହଞ୍ଚି ନାହାନ୍ତି, କିନ୍ତୁ ପହଞ୍ଚନ୍ତି ପ୍ରତି 5 ବର୍ଷରେ ଥରେ, ଯେଉଁ 5 ବର୍ଷରେ ଆପଣଙ୍କୁ ମିଳିଥାଏ କେବଳ 500 ଟଙ୍କା ଗୋଟିଏ ଭୋଟକୁ। ପରେ ସେମାନେ ଭୁଲି ଯାଆନ୍ତି। ଇଏ ହେଉଛି ସେଇ ସ୍ୱାର୍ଥବାଦୀ ଓଡ଼ିଆମାନଙ୍କର ଆଜି ସ୍ପଷ୍ଟ ଚିତ୍ର। ସେଇ ଚିତ୍ରରେ ବହୁତ ଦୁଃଖ ଲାଗେ ଯେ ଯେଉଁମାନେ ସ୍ୱାଭିମାନ ଓଡ଼ିଶାକୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ସେମାନେ ଆଜି ପାଟି ଚୁପ୍ କରିକି ବସିଛନ୍ତି। ଆଜି ଗୋଟିଏ ବାହାର ମାଲିକ, ସରି, ଯିଏ ବାହାର ଚାକର, ସିଏ ଆଜି ଓଡ଼ିଆଙ୍କ ଉପରେ ହାକିମ କରୁଛି, ସେଟା ଆମକୁ ଲଜ୍ଜାରେ ଲାଗିବା କଥା। କାହିଁକିନା ଆମେ ସେଇ ବକ୍ସି ଜଗବନ୍ଧୁ, ସେଇ ଆମର ଜୟରାଜଗୁରୁ, ସେଇମାନଙ୍କର ଯେଉଁମାନଙ୍କୁ ଭୟ କରେ ଇଂରେଜ ସରକାର, ସେଥିପାଇଁ ତିଆରି ହେଇଥିଲା ପାଇକ ବିଦ୍ରୋହ। ଯେଉଁ ପାଇକ ବିଦ୍ରୋହକୁ ଭାରତ ସରକାର ଭଳି କିଛି ସେ ସମୟରେ ମାନିବାକୁ ପ୍ରସ୍ତୁତ ନଥିଲେ, ଯାହାକି ଆମକୁ ସିପାହୀ ବିଦ୍ରୋହ ହେଉଛି ପ୍ରଥମ 1857। ଆର ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଏ ସ୍ୱାଭିମାନ ଓଡ଼ିଆ ଆଜି ବି ତାର ହାର ସେ କେବେ ଦେଖାଇ ନାହିଁ। ଯେତେବେଳେ ଆମେ ଯଦି ପ୍ରାଚୀନ ଭାରତକୁ ଯିବା, ପ୍ରାଚୀନ ଭାରତରେ କଳିଙ୍ଗ ଯୁଦ୍ଧକୁ ବୋଧେ ସମସ୍ତେ ଜାଣିଥିବେ, 261 ଖ୍ରୀଷ୍ଟାବ୍ଦ ଅଶୋକ ଆକ୍ରମଣ। କାହିଁକି ତାହାର ଧନାନନ୍ଦ ଭଳି ଜଣେ କ୍ରୂର ଶାସକ ଏବଂ ମୌର୍ଯ୍ୟ ସାମ୍ରାଜ୍ୟର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଏମାନେ କାହିଁକି ଓଡ଼ିଶା କଳିଙ୍ଗ ଉପରେ ଆକ୍ରମଣ କରିନାହାନ୍ତି ଜାଣିଛନ୍ତି? କାହିଁକିନା ଓଡ଼ିଶାର ବୀରତ୍ୱ, ତାର ଭାସ୍କର୍ଯ୍ୟ କଳା, ସାଂସ୍କୃତିକ ଏତେ ମହିମା ସୁଦୂର ପ୍ରସାରୀ। ଆମର ଓଡ଼ିଶାରେ ଗୋଟେ ପର୍ବ ହୁଏ ପଞ୍ଚକ। ପଞ୍ଚକ ପରେ କଟକର ପ୍ରସିଦ୍ଧ ଐତିହ୍ୟ ବାଲିଯାତ୍ରା। ଏଇ ଐତିହ୍ୟ ବାଲିଯାତ୍ରାର ମହିମା ଏତେ ବିସ୍ତାର ଯେ ସମସ୍ତେ ଭାବନ୍ତି ଯେ ବାଲି ଉପରେ ଯାତ୍ରା ହେଉଛି, ସେଥିପାଇଁ ବାଲିଯାତ୍ରା। ନା, ସେଇ ଦିନରୁ ସେମାନେ ଜଳପଥ ସାହାଯ୍ୟରେ ଡଙ୍ଗା ବା ନୌକା ନେଇକି ଯାଆନ୍ତି ସୁଦୂର ସୁମାତ୍ରା ବାଲିଯାତ୍ରାକୁ, ଆଉ ସେଠୁ ବୋହି ଆଣନ୍ତି ଅଜସ୍ର ଧନରତ୍ନ, ଯାହାଫଳରେ ଏଇ ବୈଭବ କଳିଙ୍ଗ ଉତ୍କଳ ଓଡ଼ିଶା ନାମରେ ଆଜି ବେଶ ଖ୍ୟାତି ଲାଭ କରିଛି। ହେଲେ ପୁଣି ଆଜି ଆମକୁ ବହୁତ କଠିନ ପରିଶ୍ରମ କରିବା ପାଇଁ ପଡ଼ୁଛି, କାହିଁକିନା ଆମେ ଆମ ସ୍ୱାଭିମାନ ହରାଇ ବସିଛନ୍ତି, ଯେଉଁ ସ୍ୱାଭିମାନକୁ ପାଇବା ପାଇଁ ଆମକୁ ବହୁତ କିଛି କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ ସ୍ୱାଭିମାନ ନାଁରେ ଆଜି ଡିଣ୍ଡିମ ପିଟୁଛନ୍ତି, ସେମାନେ ଆଜି ସବୁ ଚୁପ୍ ହେଇଛନ୍ତି। ସେଇ ଯାହାକୁ ମୁଁ ଫାଷ୍ଟରୁ ଯେଉଁ ଭିଡ଼ିଓ କଥା କହୁଥିଲି, ସିଦ୍ଧାର୍ଥ ବାବୁଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି। ସେ ଆଜି ଯେଉଁ ଉପସ୍ଥାପନ କରିଛନ୍ତି, ପାଖ ପାଖ ଯାଇକି ପହଞ୍ଚୁଛନ୍ତି। କାହିଁକି ତାଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି? କାହିଁକିନା ସିଏ ସେଇଭଳି ଲୋକ ଯାହା ପାଖରେ ପହଞ୍ଚିବା ପାଇଁ ସମସ୍ତ ଶାସନ କଳ ବି ଫେଲ୍ ମାରିଯିବ। କିନ୍ତୁ ଯଦି ଆମେ ସାଧାରଣ ଜନତା ସେଇ ଦୃଶ୍ୟକୁ ଆମେ କାହା ଆଗରେ ଦେଖେଇବୁ କି ଆମକୁ ବହୁତ ଶୀଘ୍ର ଥାନାକୁ ବି ଯିବାକୁ ପଡ଼ିବ। ସେଥିପାଇଁ ମୋର ଏତିକି, ଆଗକୁ ଯାହା ବି ଯେଉଁ ଇଲେକ୍ସନ୍ ଅଛି, ଯେଉଁ ବି ନିର୍ବାଚନ ଅଛି, ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ଆପଣମାନେ ଆପଣଙ୍କର ମତ ପୋଷଣ କରନ୍ତୁ। କାହିଁକିନା ଆପଣ କେବେ ସ୍ୱାଭିମାନ ହରାନ୍ତୁନି। ଆପଣଙ୍କର ସ୍ୱାଭିମାନ ହରାଉଛନ୍ତି ବୋଲି ଆଜି ଆମକୁ ବହୁତ ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଆଜି ଶିକ୍ଷା ନାଁରେ ବିକାଶ ହେବା ବଦଳରେ ଆଜି ଶିକ୍ଷା ଆଜି ଅନୁନ୍ନତ ହେବାକୁ ପଡ଼ିଛି। ଟଙ୍କିକିଆ ଚାଉଳ କେନ୍ଦ୍ର ସରକାର ବନ୍ଦ କରିଦେଲା ପରେ ରାଜ୍ୟ ସରକାର କେଉଁଠି ଥିଲା? ଟଙ୍କିକିଆ ଚାଉଳ କାହିଁକି ଏପର୍ଯ୍ୟନ୍ତ ଦେଇପାରୁନାହିଁ? ନିଜ ନାଁରେ ଡିଣ୍ଡିବ ପିଟୁଥିବା ସରକାର ଏବେ ସେ ଚିନ୍ତା କରିବା ଦରକାର, ଭୁଲ ମୋର ହେଇଛି। ମିଥ୍ୟାର ପୋଷ୍ଟର ମାରିକି ନିଜର କରିବାଟା କେତେ ସମସ୍ୟା ଘେରରେ, ସେଟା ମୋ ଠାରୁ ବୋଧେ ଆପଣମାନଙ୍କୁ ବହୁତ ଜଣାପଡ଼ିଥିବ। ସ୍ୱାଭିମାନ ଓଡ଼ିଶା ଆଜି କାନ୍ଦୁଛି, ତାର ସ୍ୱାଭିମାନ ହରେଇଛି। କିନ୍ତୁ ତାର ସେଇ ଯୁଦ୍ଧର ପାଇକମାନେ ଆଜି ମରି ଯାଇନାହାନ୍ତି। ଆଜି ବି ସେଇ ପାଇକମାନେ ଜୀବିତ ଅଛନ୍ତି, ଅସ୍ତ୍ରକୁ ତିଆରି କରୁଛନ୍ତି। ତାଙ୍କର ଶାଣିତ ଅସ୍ତ୍ରରେ ପୁଣି ଯୁଦ୍ଧ ଆରମ୍ଭ କରିବେ, ପୁଣି ଏକ ନୂତନ ଓଡ଼ିଶା ଗଠନ କରିବେ। ଓଡ଼ିଶା ବଞ୍ଚୁ, ତାର ସ୍ୱାଭିମାନ ବି ବଞ୍ଚୁ। ବନ୍ଦେ ଉତ୍କଳ ଜନନୀ।